କଟକିଆ ହିସାବରେ ତ ସବୁବେଳେ ଆମେ ଗର୍ବ ଅନୁଭବ କରିଥାଉ। ବାଲିଯାତ୍ରା ହେଉଛି ଆମର ପରମ୍ପରା, ତେଣୁ ବାଲିଯାତ୍ରା 2 ବର୍ଷ ଯେଉଁ ବନ୍ଦ ହୋଇଯାଇଥିଲା ସେଥିପାଇଁ ଆମ ମନ ବହୁତ କଷ୍ଟ ଥିଲା। ବାଲିଯାତ୍ରା ଇଏ ହେଉଛି କଟକିଆଙ୍କ ଭାବବେଗ ସହିତ ପୁରା ଯୋଡ଼ି ହୋଇକି ରହିଛି। ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ବାଲିଯାତ୍ରାକୁ ଆସନ୍ତି, ଏନ୍ଜୟ କରନ୍ତି ଏବଂ ବାଲିଯାତ୍ରାରେ ସେମାନେ ଭରପୁର ଆନନ୍ଦ ନିଅନ୍ତି, ଏଇଟା ହେଉଛି ବଡ଼ କଥା। ତେଣୁ ଆମର ଓଡ଼ିଆମାନେ ବାହାରକୁ ଯାଇ ହେଉଛି ବାଲିଯାତ୍ରା ବାଲି ଯେଉଁ ସମୟରେ ସେ ସମୟରେ ଯାଇକି ବିଦେଶକୁ ଯାଇକି ଏଠୁ ବ୍ୟବସାୟ କରୁଥିଲେ, ସେ କଥାକୁ ମନେ ରଖିବା ପାଇଁ ଆମେମାନେ ବାଲିଯାତ୍ରା କରିଥାଉ। ଏଥର ବାଲିଯାତ୍ରା ଆହୁରି ଭବ୍ୟ ହେବା ପାଇଁ ଚେଷ୍ଟା ହୋଇଛି। 2 ବର୍ଷ ପରେ ଯେହେତୁ ବାଲିଯାତ୍ରା ହେଉଛି ସେଇଥିପାଇଁ ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକା ଅଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ସ୍ପୃହା ଅଛି ଯେ ବାଲିଯାତ୍ରାକୁ ଯିବା ଏବଂ ଦେଖିବା ଏବଂ ଏନ୍ଜୟ କରିବା, ଏଇଟା ହେଉଛି ସବୁବେଳେ ଥାଏ। ଛୋଟବେଳୁ ମୁଁ କେବେ ବାଲିଯାତ୍ରା ମିସ୍ କରେନି। ଏ ବର୍ଷ ବାଲିଯାତ୍ରା ମୁଁ 100% ହେଉଛି ସବୁଦିନ ଆସିବା ପାଇଁ ଚେଷ୍ଟା କରିବି। ଅଗଷ୍ଟ ହେଉଛି ସବୁବେଳେ କିଛି ନୂଆ କଥା କରିବା ପାଇଁ ଚେଷ୍ଟା କରିଥାଏ। ଗ୍ରାଉଣ୍ଡ ଯାହା ମୁଁ କହିଲି, ଗ୍ରାଉଣ୍ଡ ରିଆଲିଟି, ସେ କଥା ଲୋକମାନଙ୍କ ପାଖରେ, ଓଡ଼ିଆ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ଖାଲି ମୁଁ ଅର୍ଗସ୍କୁ ଫଲୋ କରୁଛି ଯେବେଠୁ ସେମାନେ ୱେବ୍ରେ ଥିଲେ, ଯେବେ ହେଉଛି ମାନେ ଆମେ ମୋବାଇଲ ମାଧ୍ୟମରେ ଦେଖିପାରୁଥିଲୁ ସେବେଠାରୁ ମୁଁ ଅର୍ଗସ୍କୁ ଫଲୋ କରେ। ଚ୍ୟାନେଲ୍ ହେଲା ପରେ ଆହୁରି ଲୋକ ସଂଖ୍ୟା ବଢ଼ିଛି ଏବଂ ଏଇ ଯେଉଁ ଇଲେକ୍ସନ୍ ଯେତେବେଳେ ଆସେ ସେତେବେଳେ ମଧ୍ୟ ଅର୍ଗସ୍ ଟିଭି ପୁରା ଲୋକମାନଙ୍କ ପାଖରେ ପହଞ୍ଚିକି ପୁରା ଗ୍ରାଉଣ୍ଡର କଥା ସବୁବେଳେ ହେଉଛି ଲୋକଙ୍କ ପାଖରେ ପହଞ୍ଚିଥାଏ। ସେଥିପାଇଁ ଆଜି ଅର୍ଗସ୍ର ଯେଉଁ ଷ୍ଟଲ୍ ବୁଲିକି ଭାରି ଖୁସି ଲାଗିଲା ଏବଂ ମୁଁ ବହୁତ ଖୁସି ହେଲି ଯେ ପୁରୁଣା ବ୍ୟକ୍ତିତ୍ୱମାନଙ୍କ ସହିତ ଦେଖା ହେଲା ଆଉ କିଛି ନୂଆ ମୁହଁ, କିଛି ପୁରୁଣା ମୁହଁକୁ ଦେଖି ଭାରି ଖୁସି ଲାଗିଲା।